आलोचना करिबा आजि मध्य राशि चक्रर प्रथम राशि मेष राशि उपरे। मेष राशिर व्यक्ति विशेष माने विशेष करि भाग्य बलरे प्रत्येक कार्यरे जय युक्त हेबे। आज जहाँ भी चेष्टा करिबे चिंता करिबे सफलता बहुत शीघ्र आपनकु मिलि पारिबो एवं कर्मक्षेत्र मध्य उत्तरोत्तर उन्नति करिबे। पितांक सहाय्य सहयोग प्राप्त करिवार जोग रहुचि। धर्म एवं धार्मिक कार्यरे इच्छा बढ़िबो। धार्मिक अनुष्ठान करि आत्मसंतोष मध्य लाभ करिबे। व्यापार वाणिज्यरे उत्तरोत्तर उन्नति करिबे। नूतन व्यापार प्रारंभ करिवार उत्तम जोग लक्ष्य करिबे। आज कम परिश्रम करि व्यापारे अधिक लाभ मिलि पारिबो। आज दीर्घ दिनर स्वप्न को साकार करिबे। चाकरीरे उन्नति करिबे। उन्नति पदोन्नति लक्ष्य करिबे एवं मन प्रफुल्लित रहिबो। कौनसी धार्मिक स्थल को मध्य यात्रा करिवार आज जोग लक्ष्य करिबे। आज प्रतिकार आपण करंतु। ओम राम रामायण नमः ये मंत्र को सकाळ संध्या 27 थर जप करंतु। आज रे शुभ रंग आपण पाइ लाल। आज रे शुभ संख्या 1। परवर्ती राशि राशि चक्र राशि आलोचना करिबा वृष राशि उपरे। वृष राशि रे व्यक्ति विशेष माने विशेष करि आज स्वास्थ्य को नेकि चिंतित रहिबे। परिवार रे वाद विवाद अशांति पड़िबो। आकस्मिक अर्थव्यय मुंड व्यथार मध्य कारण हेबो। आज ऋण आकार देइथिबा अर्थ प्राप्त करिबे। अन्य ऋण आकार अर्थ आज दियंतु नहीं। व्यापार वाणिज्य असफलता कारण मन विचलित रहिबो। बंधु मानकर सहाय्य सहयोग प्राप्त करिवार जोग लक्ष्य करिबे। बहुत दिनर परिश्रम को साकार करिबे। नूतन कर्म नियुक्ति मध्य लाभ करिबे। आज एवं धन सम्पत्तिर सुख प्राप्त हेबो। पैतृक सम्पत्तिर सुख मिलिबो। बहुत दिन धरि चालुथिबा समस्यार मध्य अंत घटिबो। बहुत दिनर शत्रु उपरे विजय लाभ करिबे। आज प्रतिकार करंतु। एक माटी सरर महु पूर्ण करि सेतिर निजर छाया दर्शन करंतु एवं हनुमानक पाद तळे निजर नाम गोत्र समर्पण करंतु। आज शुभ रंग आपण पई धळा। आज शुभ संख्या 3। परवर्ती राशि राशि चक्र राशि आलोचना करिबा मिथुन राशि उपरे। मिथुन राशिर व्यक्ति विशेष माने विशेष करि आज धर्म उपरे अधिका विश्वास करिबे एवं धार्मिक गतिविधिरे मध्ये निजको नियोजित रखि आत्मसंतोष मध्ये लाभ करिबे। घरे कोनोसी मांगलिक कर्म मध्ये अनुष्ठित होबो। पितांक सहाय्य सहयोग पूर्ण भावरे प्राप्त करिबे। बहु दिन धरि परिश्रम करुथिबा कार्यरे आज अचानक सफलता मिलिबो एवं भाग्य बळरे प्रत्येक कार्यरे जयजुक्त होइ पारिबे आपण। बड़ धरण व्यापार प्रारंभ करिवार जोग रहिबो। पैतृक संपत्तिर सुख प्राप्त हेबो। बाहन संपत्ति इत्यादि किणिबार आज उत्तम जोग रहिबो। मन प्रफुल्लित हेबो। सान मानकठारु सहाय्य सहयोग मध्य लक्ष्य करिबे। परिवारे सुख शांतिर वातावरण रहिबो। आज प्रतिकार करंतु। राधा कृष्ण को 108 तुलसीर माला समर्पण करंतु निजर नाम गोत्ररे। आज शुभ रंग आपण पई हळदिया। आज शुभ संख्या 6। परवर्ती राशि राशि चक्र राशि आलोचना करिबा कर्कट राशि उपरे। कर्कट राशिर व्यक्ति विशेष माने विशेष करि आज स्वास्थ्य उत्तम रहिबो नाही आपणकर एवं मानसिक चिंता मध्य पड़िबो। बहु घटना दुर्घटना मध्य शिकार हेबाकु पड़िबो। आज दीर्घ दिनर संपर्क मध्य फाट सृष्टि हेबो। संपर्क तिक्तता आसिबो एवं वैवाहिक दाम्पत्य जीवन मध्य अस्थिरता लक्ष्य करिबे। कौनसी कथा को लेकिन परिवार समस्या देखादेव एवं व्यापार वाणिज्य मध्यम धरणर स्थिति लक्ष्य करिबे। आज व्यापार अधिक अर्थ लगातु ना ऋण आकार अर्थ मिलना। आज मध्य व्यापार अधिक अर्थ लगवा महंगा पड़ आपण पर समस्त सहित उत्तम सुसंपर्क रखापी चेष्टा करेंगे। पितांक स्वास्थ्य खराब रु सहाय सहयोग आशीर्वाद मध्य प्राप्त करिवार जोग रहुचि। आज प्रतिकार करंतु। ओम राम रामाय नमः ए मंत्र को सकाळ संध्या 27 थर आपण जप करंतु। आज शुभ रंग आपण पई नील। आज शुभ संख्या 4। जणे कलर जुड़त सहित कथा हबा। हेलो हेलो सर नमस्कार। नमस्कार कहंतु का विषय जानिबे सर। एक्चुअली दे संतान संतति विषय जानिबे चाहुतली तो अच्छा कथा देबी ना वाइफ विषय कथा देबी। आपनकर दियंतु जन्म तारीख कोनतु आपनकर। हमर 15/2/1987 15 February 1987 आज्ञा। जन्म समय कोनतु। दिन 11:45। जन्म स्थान
ବାଙ୍କି ବାଙ୍କି କଟକ କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଏବେ ଆକ୍ଚୁଆଲି ସେଭେନ୍ଥ ମନ୍ଥ ପ୍ରେଗନେନ୍ସି ଜଷ୍ଟ ଷ୍ଟାର୍ଟ ହେଇଛି, ଆଚ୍ଛା, ତ ଯୋଉ ସନ୍ତାନ ସନ୍ତନ୍ତିନୀ ହବାର ଅଛି ତ କଣ କେମିତି ରହିବ, ଠିକଠାକ ସବୁ ହବ ନା ନାଇଁ, ଏଇଟା ଟିକେ ଡାଉଟ ହଉଛି। ତ ଆଚ୍ଛା, ଆଗରୁ ଗୋଟେ ଛୁଆଟେ ଆକ୍ଚୁଆଲି ମିସ୍କ୍ୟାରେଜ୍ ହେଇଯାଇଥିଲା 2021। ଠିକ ଅଛି ଆଜ୍ଞା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରହୁଛି ସନ୍ତାନର ସୁଖକୁ ନେଇକି ଆପଣଙ୍କର ପ୍ରଶ୍ନ ବର୍ତ୍ତମାନ ରହୁଛି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, ଏକ ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଯେହେତୁ ଅଷ୍ଟମ ସ୍ଥାନରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ ଯାହା ବି ଆପଣ କରୁଛନ୍ତି ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ, ଅଧିକା ବିଳମ୍ବର ଶିକାର ମଧ୍ୟ କରିବାକୁ ପଡ଼ୁଛି ଆପଣଙ୍କୁ। ଏବଂ ଆପଣଙ୍କ ରାଶି ରହୁଛି ସିଂହ ରାଶି, ଯେହେତୁ ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5 ରହୁଛି ଆପଣଙ୍କ ରାଶି ନକ୍ଷତ୍ର, ସେଥିପାଇଁ ଅଧିକା ଏଗ୍ରେସନ୍ ମଧ୍ୟ ରହୁଛି, ଅଧିକା ସ୍ପଷ୍ଟବାଦୀ ରହୁଛନ୍ତି ଆପଣ, ସମ୍ପର୍କ ମଧ୍ୟ ପ୍ରତ୍ୟେକ ସମୟରେ କିଛି ନା କିଛି ଖରାପ ହେଉଛି, ସମସ୍ୟା ଭିତରକୁ ମଧ୍ୟ ଟାଣି ହେଇକି ଆସୁଛନ୍ତି ଆପଣ। ବର୍ତ୍ତମାନ ସମୟରେ ଯାହା ବି ସନ୍ତାନ ପାଇଁ ଆପଣ ଚିନ୍ତା କରୁଛନ୍ତି, ଯେହେତୁ ସନ୍ତାନ ହାଉସ୍ ଫିଫ୍ଥ ହାଉସର ଲର୍ଡ଼ ବୁଧ ଆପଣଙ୍କ ଗ୍ରହ ଉପରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ବୁଧ ୱିକ୍ ଅଛି, ଏବଂ ସନ୍ତାନର କାରକଗ୍ରହ ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ସନ୍ତାନ ପାଇଁ କିଛି ନା କିଛି ସମସ୍ୟା ମଧ୍ୟ ଲାଗିକି ରହୁଛି। ବର୍ତ୍ତମାନ ସମୟ ଚାଲିଛି ରାହୁ ଦଶାରେ, ରାହୁର ଅନ୍ତର୍ଦଶା ଅଧିକା ଦୁର୍ଘଟଣା ମଧ୍ୟ ବର୍ତ୍ତମାନ ସମୟ ରହୁଛି, ସେଥିପାଇଁ ଦେଖି ଚାହିଁ ବର୍ତ୍ତମାନ ରହିବା ଦରକାର, କାହିଁକିନା ରାହୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 2025 ପର୍ଯ୍ୟନ୍ତ, 2025 ଜୁଲାଇ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଚାଲିଛି 17 ଅଗଷ୍ଟ 2023 ପର୍ଯ୍ୟନ୍ତ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ରୁଦ୍ରାଭିଷେକରେ ବିଶେଷ କରି ସନ୍ତାନ ଗୋପାଳ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧ୍ୱନିରେ, ଦେବକୀ ସୁତ ଗୋବିନ୍ଦ ବାସୁ ଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହଂ ଶରଣଂ ଗତ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧ୍ୱନିରେ, ବହୁତ ଶୀଘ୍ର ସନ୍ତାନ ସୁଖ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଫ୍ୟୁଚର ମଧ୍ୟ ଅଛି ଆପଣଙ୍କର। ଆଉ ଜଣେ କଲର ରିଟର୍ଣ୍ଣ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ଆଜ୍ଞା, ଝିଅ ବିଷୟରେ ଜାଣିବାକୁ ଆଜ୍ଞା। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଯୋଉ ଆଜ୍ଞା, 1911 ସେପ୍ଟେମ୍ବର 2011 ଆଜ୍ଞା। ଜନ୍ମ ସମୟ କୁହନ୍ତୁ। ରାତି 11:25 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ଆମର ଓଡ଼ିଶା, ତା ଜନ୍ମ ହେଇଥିଲା ତାମିଲନାଡ଼ୁ ଆଜ୍ଞା। ତାମିଲନାଡ଼ୁ କୋଉଠି କୁହନ୍ତୁ, ଜିଲ୍ଲା ସ୍ଥାନ କୁହନ୍ତୁ। ଥଲି ଆମର ତାମିଲନାଡ଼ୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅ ବିଷୟରେ ଆପଣ? ଝିଅର ସାର ଟିକେ ତାର ଝିଅ ଟିକେ ଭଲ ରହୁଥିଲା, 2011 ରୁ 9 ବର୍ଷ ଠିକ ଅଛି ଆଜ୍ଞା। ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ବର୍ତ୍ତମାନ ସମୟରେ ଅଧିକା ହେଲ୍ଥକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ଲଗ୍ନାଧିପତି ବୁଧ, ଯେହେତୁ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସୂର୍ଯ୍ୟ ବୁଧର ଯୋଗ ରହୁଛି ଆପଣଙ୍କ ଜାତକରେ, ଏବଂ ପିଲାର ରାଶି ରହୁଛି ଯେହେତୁ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ଜାତକରେ ଯେହେତୁ ନିଜ ଅଛି, ସେଥିପାଇଁ ରୋଗ ପ୍ରତିରୋଧ ଶକ୍ତି ପିଲା ଭିତରେ ବହୁତ କମ୍ ରହୁଛି, ଏବଂ ପିଲାର ରାଶି ଯେହେତୁ ମେଷ ରାଶି ରହୁଛି, ଅଧିକା ଥଣ୍ଡାଜନିତ ସମସ୍ୟା, ପେଟ ସମ୍ବନ୍ଧୀୟ ରୋଗ ଏବଂ ସ୍କିନ୍ ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ ସମସ୍ୟା ମଧ୍ୟ ପିଲା ଫେସ୍ କରିବ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ନେଗେଟିଭ୍ ଶୁକ୍ର ଦଶାରେ, ରାହୁର ଅନ୍ତର୍ଦଶା ଚାଲିଛି, 2025 ପର୍ଯ୍ୟନ୍ତ ଅଧିକା ଷ୍ଟ୍ରଗଲ୍ କରିବ, 14 ଫେବୃଆରୀ 2025 ପର୍ଯ୍ୟନ୍ତ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ପିଲା ଫେସ୍ କରିବ। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି, ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ମଧ୍ୟ ପିଲାର ନାମଗତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ହେଲ୍ଥକୁ ନେଇକି ବହୁତ ଭଲ ହେଲ୍ଥ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲା ପାଇପାରିବ। ଆଲୋଚନା କରିବା ପରବର୍ତ୍ତୀ ରାଶି ସିଂହ ରାଶି ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲକ୍ଷ୍ୟ କରିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ ଏବଂ ପରିବାରରେ ମଧ୍ୟ ସମସ୍ୟା ଲାଗି ରହିବ। ବ୍ୟାପାର ବାଣିଜ୍ୟରେ ଅଧିକ ଅର୍ଥ ଆଜି ଲଗାନ୍ତୁ ନାହିଁ, ବ୍ୟାପାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ, ଆଜି ଅସ୍ଥିରତା ଲକ୍ଷ୍ୟ କରିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ, ବଡ଼ ଧରଣର ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ, ଆର୍ଥିକ ସ୍ତରରେ ବଡ଼ ଧରଣର କ୍ଷତି ମଧ୍ୟ ସହିବାକୁ ପଡ଼ିବ ଆଜି, ବହୁଦିନ ଧରି କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ମଧ୍ୟ ବଢ଼ିବ ଏବଂ ପୈତୃକ ସମ୍ପତ୍ତି ଇତ୍ୟାଦିରୁ ସୁଖ ପ୍ରାପ୍ତ ହେବ।
ଏବଂ ବାହନ ସମ୍ପତ୍ତି ଇତ୍ୟାଦି କିଣିବାର ମଧ୍ୟ ଆଜି ଦିନଟି ଉତ୍ତମ ରହୁଛି ଆପଣଙ୍କ ପାଇଁ। ପ୍ରତିକାର ଆଜି କରନ୍ତୁ। ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଆଜିର ଶୁଭରଙ୍ଗ ଧଳା, ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବହୁ ପରିଶ୍ରମ ସଂଘର୍ଷ କଲା ପରେ ସଫଳତା ମିଳିପାରିବ ଆପଣଙ୍କୁ ଏବଂ ଦୀର୍ଘ ଦିନ ଧରି ଚାଲୁଥିବା ସମସ୍ୟାର ମଧ୍ୟ ଅନ୍ତ ଘଟିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଶତ୍ରୁ ବିଜୟୀ ରହିବେ। ଆଜି ଦୀର୍ଘ ଦିନର ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ମିଳିବ, ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଦୀର୍ଘ ଦିନ ଧରି ଅନ୍ୟକୁ ଦେଇଥିବା ଋଣ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ଚାକିରି କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ମିଳିପାରିବ ଆପଣଙ୍କୁ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାର ଆଜି ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ। ମାନସିକ ସ୍ତରରେ ସୁସ୍ଥ ରହିବେ ଆଜି ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ ନାହିଁ। ଆଜି ପ୍ରତିକାର ଆପଣ କରନ୍ତୁ। ଗଣେଶଙ୍କୁ 108 ଦୁବ ସମର୍ପଣ କରନ୍ତୁ ନିଜର ନାମ ଗୋତ୍ରରେ। ଆଜିର ଶୁଭରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଆଜିର ଶୁଭ ସଂଖ୍ୟା 5।